ନମସ୍କାର ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି? ଆମ ରୋଷେଇ ଘରେ ଥିବା କିଛି ସାଧାରଣ ଜିନିଷ ଆମ ଜୀବନର ବଡ଼ ବଡ଼ ସମସ୍ୟାକୁ ଦୂର କରିପାରେ। ଆଜି ଆସନ୍ତୁ ଜାଣିବା ପାରମ୍ପରିକ ଲୋକବିଶ୍ୱାସ ଓ ବାସ୍ତୁଶାସ୍ତ୍ର ଅନୁସାରେ କଳା ରାଶି, ଯାହାକୁ ବ୍ଲାକ୍ ସେସାମେ, ମୁଗ ଡାଲି, ମଷ୍ଟର୍ଡ ଡାଲ ଓ ଲୁଣ ସାଲ୍ଟ କେବଳ ଆମ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଘରର ଆର୍ଥିକ ଦୂର କରି ଧନ ସମୃଦ୍ଧି କରିବାରେ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ତିନୋଟି ଜିନିଷ ଏପରି କିଛି ସହଜ ଓ ପାରମ୍ପରିକ ଉପାୟ ଯାହା ଆପଣ ଘରକୁ ସୁଖ, ଶାନ୍ତି ଓ ଧନ ଧାନ୍ୟରେ ଭରିଦେବ। ପ୍ରଥମେ ଆସନ୍ତୁ ଜାଣିବା କଳା ରାଶି ବିଷୟରେ। ଜ୍ୟୋତିଷଶାସ୍ତ୍ର ଅନୁସାରେ କଳା ରାଶିର ସମ୍ପର୍କ ଶନିଦେବ ଓ ରାହୁ କେତୁଙ୍କ ସହିତ ଜଡ଼ିତ ରହିଛି। ଘରୁ ନକାରାତ୍ମକ ଶକ୍ତି, ନେଗେଟିଭ୍ ଏନର୍ଜି ଓ ଗ୍ରହ ଦୋଷ ଦୂର କରିବା ପାଇଁ କଳା ରାଶି ଅତ୍ୟନ୍ତ ପ୍ରଭାବଶାଳୀ। ଯଦି ଆପଣଙ୍କ ରୋଜଗାର ଅଛି କିନ୍ତୁ ଟଙ୍କା ରହୁନାହିଁ କିମ୍ବା କାର୍ଯ୍ୟରେ ବାରମ୍ବାର ବାଧା ଆସୁଛି, ତେବେ ଶନିବାର ଦିନ ଏକ ମୁଠା କଳା ରାଶି ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ବହିଯାଉଥିବା ଜଳରେ ବିସର୍ଜନ କରନ୍ତୁ। ଏହାଦ୍ୱାରା ଖରାପ ନଜର ଓ ଶନିଙ୍କ କୁପ୍ରଭାବ ଦୂର ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ କିମ୍ବା ଶନିବାର ଦିନ ଜଳରେ କିଛି କଳାରାଶି ମିଶାଇ ଶିବଲିଙ୍ଗ ଅର୍ପଣ କରନ୍ତୁ। ଲୋକବିଶ୍ୱାସ ରହିଛି ଯେ ଏହାଦ୍ୱାରା ଅଟକି ରହିଥିବା ଧନ ପୁନର୍ବାର ପ୍ରାପ୍ତ ହୁଏ ଏବଂ ମାନସିକ ଶାନ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ମୁଗ ଡାଲି ବିଷୟରେ। ସବୁଜ ମୁଗ କିମ୍ବା ମୁଗ ଡାଲିର ସମ୍ପର୍କ ବୁଧ ଗ୍ରହଙ୍କ ସହିତ ରହିଛି। ବୁଧ ହେଉଛନ୍ତି ବ୍ୟବସାୟ, ବୁଦ୍ଧି ଓ ଧନର କାରକ। ବୁଧବାର ଦିନ କିଛି ସବୁଜ ମୁଗ ଡାଲି କୌଣସି ସବୁଜ କପଡ଼ାରେ ବାନ୍ଧି ନିଜ ପୂଜା ଘରେ କିମ୍ବା ସିନ୍ଦୁକ କିମ୍ବା ତିଜୋରିରେ ରଖନ୍ତୁ। ଏହାଦ୍ୱାରା ଘରେ ଅନ୍ନ ଓ ଧନର ଅଭାବ ରହିବ ନାହିଁ। ବୁଧବାର ଦିନ ଗାଈକୁ ସବୁଜ ମୁଗ ସହ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀମାନଙ୍କୁ ମୁଗ ଡାଲି ଦିଅନ୍ତୁ। ଏହାଦ୍ୱାରା ବୁଧ ଦୋଷ କଟିଯାଏ ଏବଂ ବ୍ୟବସାୟ ଚାକିରିରେ ନୂଆ ଆୟର ପନ୍ଥା ଖୋଲିଥାଏ। ଶେଷରେ ଆସନ୍ତୁ ଜାଣିବା ଲୁଣର ଚମତ୍କାରୀ ବାସ୍ତୁ ଉପାୟ। ଲୁଣକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ଗ୍ରହଣ କରାଯାଏ, କାରଣ ସମୁଦ୍ର ମନ୍ଥନରୁ ଲୁଣ ଓ ମା ଲକ୍ଷ୍ମୀ ଉଭୟ ଉତ୍ପନ୍ନ ହୋଇଥିଲେ। ତେଣୁ ପ୍ରତିଦିନ କିମ୍ବା ପ୍ରତ୍ୟେକ ଶୁକ୍ରବାର ଘର ପୋଛିବା ପାଣିରେ ଟିକିଏ ମୋଟା ଲୁଣ ମିଶାଇ ଘର ପୋଛନ୍ତୁ। ଏହାଦ୍ୱାରା ଘରର ଆର୍ଥିକ ଦାରିଦ୍ର୍ୟ ଓ ନକାରାତ୍ମକ ଶକ୍ତି ଦୂର ହୋଇ ଲକ୍ଷ୍ମୀ ବାସ ହୋଇଥାଏ। ଗୋଟିଏ କାଚ ପାତ୍ର କିମ୍ବା ଜାରରେ ଗୋଟା ଲୁଣ ଭରି ସେଥିରେ 4ରୁ 5ଟି ଲବଙ୍ଗ ପକାଇ ଘରର ଈଶାନ୍ୟ କୋଣ, ଯେଉଁଟାକି ଉତ୍ତର ପୂର୍ବ ଦିଗ କୋଣ କିମ୍ବା ରୋଷେଇ ଘରର ଗୋଟିଏ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ଘରକୁ ଆର୍ଥିକ ସ୍ଥିରତା ଆସିଥାଏ ଏବଂ ଟଙ୍କା ପଇସାର ଅଭାବ ଦୂର ହୁଏ ନାହିଁ। ଏହି ତିନୋଟି ଜିନିଷର ଏକ ବିଶେଷ ସଂଯୋଗ ମଧ୍ୟ ରହିଛି। ଅମାବାସ୍ୟା କିମ୍ବା ଶନିବାର ଦିନ ଟିକିଏ କଳା ରାଶି, ସବୁଜ ମୁଗ ଓ ଗୋଟା ଲୁଣକୁ ଏକାଠି ଏକ କଳା କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାରର ଗୋଟିଏ ପାଖରେ ଝୁଲାଇ ରଖିଲେ ଘରକୁ କୌଣସି ଖରାପ ନଜର କିମ୍ବା ଆସୁରିକ ଶକ୍ତି ପ୍ରବେଶ କରିପାରେ ନାହିଁ। ତେଣୁ ଏସବୁ କରିବା ପୂର୍ବରୁ ନିଜ ମନରେ ସଚ୍ଚୋଟ, ନିଷ୍ଠା ଓ ଶ୍ରଦ୍ଧା ରହିବା ଆବଶ୍ୟକ। ଲୁଣକୁ କେବେ ବି ଖୋଲା ରଖନ୍ତୁ ନାହିଁ କିମ୍ବା ଭୂମିରେ ଅନାଦର ଭାବରେ ପକାନ୍ତୁ ନାହିଁ। ଘରେ ମୁଗ ଡାଲି ଓ ଲୁଣ ସଦାବେଳେ ଭରପୁର ରଖନ୍ତୁ। ଏହାଦ୍ୱାରା ଘରର ସମୃଦ୍ଧି ହୁଏ। ବନ୍ଧୁଗଣ, ଏହି ସବୁ ପାରମ୍ପରିକ ଲୋକବିଶ୍ୱାସ ଆମ ସଂସ୍କୃତିର ଏକ ଅଂଶ। ଶ୍ରଦ୍ଧା ଓ ବିଶ୍ୱାସର ସହ ଏହି ସହଜ ନିୟମକୁ ପାଳନ କଲେ ଆପଣ ନିଜ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।